हताश करिछे हातियानाल जल प्रकल्प तलमुंडर चासिंकु पाइन सास सपन पांच बछर हला नाइ सरुछे केनाल काम अदुनियार मरुडी शिकार हेउछे चासी इने बाबू ठिकादार मालामाल केनालर अवस्था बेहाल झारसुगुड़ा जिला लैकरानु देखमा रिपोर्ट। हताश करिछे हातियानाल जल प्रकल्प तलमुंडर चासिंकु पाइन सास सपन पांच बछर हला नाइ सरुछे केनाल काम अदिनिया मरुडीर शिकार हेउछे चासी बाबू ठिकादार मालामाल केनाल अवस्था बेहाल। एटा हेउछे झारसुगुड़ा जिला लैकरा ब्लक सासपुर पाखे थिबार हातियानाल क्षुद्र जलसेचन प्रकल्प। लैकरा इलाकार प्राय 2500 हेक्टर चाष जमिके पाइन जुगेबार लागि ई प्रकल्प मूल हेइथिला। ले आज भी ई प्रकल्प चासिंकर लागि अभिशाप पाल्टिछे। तलमुंडर चासिंकु पाइन सास सपन हेइछे पाखे पाइन थाइ किना भिल अदिनिया मरुडीर शिकार हेउछन चासी। गला पांच बछर हेबा केनाल उन्नतीकरणार मरामती काम चालीछे भिन भिन पर्यायने 4 कोटी नु अधिका टंका खर्चा हेला न हेले तलमुंडके पाइन पुंची नै पारबा। डैमटा जेन बनला इटा चासी मनर सुविधा लागि बनीछे किंतु प्रत्येक वर्ष इटा गवर्नमेंट पैसा दउछे ये सब केनाल रिपेयर करबार लागि सफा करबार लागि आउ अदे केनाल रो अवस्था देखुछन इटा गत वर्ष भी हेइथिला केनाल सफा करबार लागि तार अवस्था देखु काणा होइछे जे 5 कोटी उपरे टंका खर्चा हेइथिबा न किंतु एखन तक भी हमर टेल एरिया मनकु केनसी पानी पंचायत रो बेसिकली तो हाइस्ट हमें तमने लास्ट होछे लैकराटा जेने कि हमर तार माने 300-400 एकर जमी तार हमर तो आइना 800 एकर जमी टोटल 800 एकर जमी रु तार माने अति कमरे 350 एकर जमी तार माने माइनस होला न आमे से एरिया के पानी एखन तक भी चासी मनकु देइ नै पारबो। यादे खाली 2 कोटी 23 लाख टंका व्यति मुखिया केनालर लाइनिंग काम हेउछे हेले सरकारी माल दरिया में डाल लेखे काम चालीछे पूरा पूरी खराब काम हेउथिबार देखबा के मिलुछे। किछि जगह तो केनालर कंक्रीट फाटी भांगी गलानो आर इनो काम देखबा लागिर भी नै आसबा केनसी विभागीय अधिकारी जेंता काम चालीछे देखले लागुछे तलमुड़ के पाइन पुंची नै पारे इ बछर भी पाइन आमकु नै मिले बोली हताश करी कहिछन चासी माने। ଏ ବର୍ଷ ବି ଯେ ତାର ମାନେ ଆମର 2 କୋଟି 23 ଲକ୍ଷ କେତେ ତାର ମାନେ ହେଇଛି ଆଜ୍ଞା କାଣ ହେଉଛି ନା ଯେନେ ଏଖେନ୍ ତାର ମାନେ ସ୍ଲୋପିଂ ଲାଇନିଂ କରିଛନ୍ ଇଟା ତ ତାର ମାନେ ଫାଟି ବସଲା ନାହିଁ ଆଉ ସେଠାରେ ପାଣି ନିଶ୍ଚୟ ଯେନେ ଫାଟି ହେଲା ମାନେ ନିଶ୍ଚୟ ପାଣି ଲିକ୍ କରବା ଆଉ ସେ ଚାଷୀ ତାର ମାନେ ସେ ଟେଲେରେ କେ କେନେ ପାଣି ଯିବ ମଝିରେ ତ ସବୁ ଇଏ ଲିକ୍ କରତେ ହେଇଯିବ କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ଚାଷୀ ପାଣି ପଞ୍ଚାୟତ ଅଛେ ଶୀର୍ଷ କମିଟି ଅଛେ ତାଙ୍କର ଜାଣତରେ କାର୍ଯ୍ୟକାରୀ ହେଉଛି ତାଙ୍କର ଜାଣତରେ ଠିକା କାମ ଚାଲିଛି ଏଇଟା କେନ୍ତା କଥା ଏଇଟା ସରକାର ହିଁ ଜାଣିପାରୁଥିବେ ଏଇଟା ତ ଟୋଟାଲ କହାଗଲେ ଅନୁଶାସନହୀନ ସରକାର ଆଉ ଠିକାଦାର ନିଜେ ମନମୁଖୀ ଚଲେଇଛେ ଏଇଟା ସସ୍ ପ୍ରମାଣ ହେଉଛେ। ଚାଷ ଆର ଚାଷୀର ଉନ୍ନତି ଲାଗି ଯୋଜନା ହେଉଛେ ହେଲେ ଲାଭଖୋର ବାବୁ ଠିକାଦାରଙ୍କ ଲାଗି କାମ ଠିକ୍ସେ ହେଇ ନାଇଁ ପାରବା। ଜିଲ୍ଲା ପ୍ରଶାସନ ଏତାର ଉପରେ କାଣ ଆକ୍ସନ ନେଉଛେ ସେଟା ଦେଖବାକେ ବାକି ରହିଲା। ଝାରସୁଗୁଡ଼ା ଲୈକେରାନୁ ଚିରଞ୍ଜୀବ ଲାଲ ଅଗ୍ରୱାଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ରାସ୍ତା ପାଲଟିଛେ ମରଡ଼ଗାଁ ଫିଦିନ ଘଟି ଚାଲିଛେ ଦୁର୍ଘଟଣା ରାସ୍ତାନୁ ଉଠିଗଲାନ ପିଚୁ ମେଟାଲ ଫିଦିନ ହଇରାଣ ହେଉଛନ୍ ଇଲାକାର ଲୋକ ସବୁ ଜାଣିଶୁଣି ବିଭାଗୀୟ ଅଧିକାରୀ ଚୁପ୍ ଇହାଦେ ରାସ୍ତା ନେ ହେଲେ ଆନ୍ଦୋଳନ କରବାକେ ଲୋକଙ୍କର ଚେତାବନୀ। ରାସ୍ତା ପାଲଟିଛେ ମରଡ଼ଗାଁ ଫିଦିନ ଘଟି ଚାଲିଛେ ଦୁର୍ଘଟଣା ରାସ୍ତାନୁ ଉଠିଗଲାନ ପିଚୁ ମେଟାଲ ହଇରାଣ ହେଉଛନ୍ ଇଲାକାର ଲୋକ ସବୁ ଜାଣିଶୁଣି ବିଭାଗୀୟ ଅଧିକାରୀ ଚୁପ୍। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଘରଲା ଗାଁ ନୁ ଜାମଖୁଣ୍ଟା ରାସ୍ତାର ଅବସ୍ଥା ବେହାଲ ହେଇ ପଡ଼ିଛେ। 16 ନମ୍ବର ରାଜ୍ୟ ରାଜପଥକେ ସଂଯୋଗ କରୁଥିବାର ଇ ରାସ୍ତାକେ ପାସିରି ଦେଇଛେ ପ୍ରଶାସନ। ରାସ୍ତା ଉପରୁ ପିଚୁ ମେଟାଲ ଉଠି ଯାଇଥିବାର ବେଲକେ ବଡ଼ ବଡ଼ ଖାଲ ହେଇ ପଡ଼ିଛେ। ଫି ଦିନ ଜାନା ଆନା ସମେତ ଦୁର୍ଘଟଣା ଘଟି ଚାଲିଛେ। ବୁଢ଼ା ବୁଢ଼ୀ ହେଉନ କି ଛୁଆ ପିଲା ହସ୍ପିଟାଲ କେସ୍ ହେଉ କି ଆର କେନ୍ସି କାମ ଇ ରାସ୍ତା କେ ନେଇକିନା ହଇରାଣ ହେଉଛନ୍ ଇଲାକାର ଲୋକ। ଗାଁ ଲୋକ ବାର ବାର ଅଭିଯୋଗ କଲେ ବି କିଏ କିଛି ନାଇ ଶୁଣବା। ଏଚ୍ 16 ଜାମଖୁଣ୍ଟା ରାସ୍ତାରୁ ଆମ ଘରଲା ଗାଁ ରାସ୍ତାରେ 2016ରୁ ଏଇଟା ରୋଡ୍ ବନା ହେଇଥିଲା ହେଲେ ଏକଦମ ନିମ୍ନ ଶ୍ରେଣୀର ରୋଡ୍ଟା ହେଇଛେ ଆଉ ସେମାନେ ଦେଖାଲା ପରେ ବି ଆପଣ ଦେଖିବେ ଦେଖିପାରିବେ ଅନେକ ଲୋକ ଏ ଜାଗାରେ ପଡ଼ି ଯାଉଛନ୍। ଏଦିନ ଆମ୍ବୁଲାନ୍ସ ଗୋଟେ ଗର୍ଭବତୀ ମାଆକେ ନେଇକରି ବି ଯାଉଥିଲେ ଆଉ ସେଟା ସେ ରୋଡ୍ ରାସ୍ତାରୁ ତାମାନେ ତଲେ ପଡ଼ି ଯାଇଥିଲା। ଗାଡ଼ିର ଟାୟାର ମାନେ ଫାଟି ଫୁଟା ଯାଉଛି
ମାନେ କେତେବେଳେ ସ୍ଲିପ୍ ହେଇକି ଲୋକମାନେ ପଡ଼ି ପଡ଼ି ଯାଉଛନ୍ ଆଉ ଯେନ୍ତା ହେଇଯାଇଛି କି ଯେନ୍ତା କି ମାନେ ମୁରୁମ ରାସ୍ତା ଏନ୍ତା ହେଇଗଲା ନା ଢେଲ ମାନେ ସବୁ ବାହାରି ଯାଇଛି ତ ଏଇ ରାସ୍ତାକେ ସେ କିଏ କୌଣସି ରାଜନେତା ବି ଧ୍ୟାନ ନେଇ ଦେବା କିମ୍ବା ସେ ଯେନ୍ ଟେଣ୍ଡର ନେଇଥିଲେ ସେମାନେ ବି ଆସିକରି ତାର ରିପେୟାର ବି ନେଇ କରବା। ଗଲା କିଛି ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାତି ରାସ୍ତାର ଉନ୍ନତିକରଣ କରାଯାଇଥିଲେ ବି ନିମ୍ନମାନର କାମ ଆର୍ ରକ୍ଷଣାବେକ୍ଷଣ ଅଭାବ ଲାଗି ଏହାଦେ ଖରାପ ହେଇପଡ଼ିଛେ। ଭିନ୍ ଭିନ୍ ସମୟରେ ରାସ୍ତା ଉପରେ ଦୁର୍ଘଟଣାର ସାମ୍ନା କରୁଛନ୍ ଲୋକମାନେ। ରାସ୍ତା ସମସ୍ୟାକେ ନେଇକିନା ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ବି ଆସ୍ତ କେନ୍ସି ସମାଧାନ ନେଇ ହେବା। ଆଇବାର ଦିନେ ରାସ୍ତା ବନା ନେଇ ହେଲେ ଆନ୍ଦୋଳନ କରିବାକେ ଚେତାବନୀ ଦେଇଛନ୍ ଲୋକେ। ସବୁଦିନ ଏ ରାସ୍ତାରେ ଆମେ ଗଲେ ଜାନା ଜାନା କରୁଛୁଁ, ଅନେକ ସୁବିଧା ଅସୁବିଧା ପ୍ରାୟ ଆମର ଲାଗି ଲାଇଫ୍ ଲାଇନ୍ଟା ସେଟା ସାର୍। ରାସ୍ତାର ଆମେ ଚାହୁଁଛୁ ଏଇଟା ଯେ ନେଇକି ରାସ୍ତା ଜଲ୍ଦିରେ ଜଲ୍ଦି କାମ କରାଯାଉ ଆଉ ନିମ୍ନମାନର ଯେନ୍ କାମଟା ହେଇଛି ପୁରା ଉନ୍ନତିମାନର କାମ ହଉ। ଯେନ୍ତା 5 ବର୍ଷ ପ୍ରାୟ 7 ବର୍ଷ ହେଇଗଲା କିଛି କାମ ନାହିଁ, ୱାନ୍ସ ଖାଲି କାମ ହେଲା ତାପରେ କିଛି କାମ କରା ନାହିଁ। ବେଶୀ ଅସୁବିଧା ହେଉଛି ଆଜ୍ଞା, ଅଷାଢ଼ ମାସ ତ ବେଶୀ ଅସୁବିଧା, କଲେଜ ଯିବା ଲାଗି ବେଶୀ କାଦୁଅ ହେଇଯାଇସି। ଆରେ ଆମର ଗୋଟେ ରାସ୍ତା ନିର୍ଭର କରୁଛି NH ରୁ ଜାମଫୁଟା ଛକରୁ ଘରଲା, ତ ବହୁତ ଆମେ ଅନୁରୋଧ କରୁଛୁଁ ଗଭର୍ଣ୍ଣମେଣ୍ଟକେ ଯେ ଆମର ଇ ଜୁନ୍ ସୁଦ୍ଧା ଏକା ଆମକେ ମାନେ ଇଚ୍ଛୁ ହେବା କଥା। ଯଦି ନେଇ ହେଲା ବୋଲେ ତ ମୁଇଁ ସିଧା କହୁଛେ ଗଭର୍ଣ୍ଣମେଣ୍ଟକେ, ଅନୁରୋଧ କରୁଛେ ଫେର୍ ବି ଆମେ ଜନ ଆନ୍ଦୋଳନ କର୍ମୁ, ରୋଡ଼ ରାସ୍ତା ଜାମ କର୍ମୁ, ଆଗାମୀ ଦିନରେ 2024 ବି ଭୋଟ ବର୍ଜନ କର୍ମୁ। ବଛର ବଛର ଧରିକିନା ଲୋକେ ହଇରାଣ ହେଇ ଆସୁଛନ୍, ଏହାଦେ ଦେଖ୍ବାକେ ବାକି ରହିଲା ଇତାର ଉପରେ ପ୍ରଶାସନ କାଣା ପଦକ୍ଷେପ ନେଉଛେ। ବଲାଙ୍ଗୀର କଣ୍ଟାବାଞ୍ଜିନୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।